କୌଣସି ବି ଦେଶର ଅର୍ଥନୀତିକୁ ଯଦି କମ୍ ସମୟ ମଧ୍ୟରେ ସୁଦୃଢ଼ ଓ ସବଳ କରିବାର ଅଛି, ତେବେ ସେ ଦେଶରେ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାକୁ ଲାଗୁ କରିବାର ଆବଶ୍ୟକତା ଅଛି। କିନ୍ତୁ ବିଭିନ୍ନ ଦେଶ ପୁଞ୍ଜିବାଦୀ ବ୍ୟବସ୍ଥାକୁ ନିଜ ଦେଶରେ ଭିନ୍ନ ପ୍ରକାରରେ ବ୍ୟବହାର କରନ୍ତି, ଯାହାଦ୍ୱାରା ନୂତନ ପ୍ରକାରର ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାର ନିର୍ମାଣ ହୋଇଥାଏ। ଏ ଭିଡ଼ିଓରେ ଆମେ ପୁଞ୍ଜିବାଦର ବିକାଶ, ପୁଞ୍ଜିବାଦର ମୌଳିକ ଧାରଣା ଓ ପୁଞ୍ଜିବାଦର ପ୍ରକାରଭେଦ ବିଷୟରେ ଜାଣିବା। ଅଷ୍ଟମ ଶତାବ୍ଦୀରେ ଖଲିଫାତ କାଳରେ ଆରବରେ ପୁଞ୍ଜିବାଦର ଚିହ୍ନ ଦେଖିବାକୁ ମିଳେ, ଯେଉଁଠାରେ କିଛି ବ୍ୟବସାୟୀମାନଙ୍କୁ କପଡ଼ା ତିଆରି କାରଖାନାର ବ୍ୟକ୍ତିଗତ ମାଲିକାନା ରଖିବାକୁ ଅନୁମତି ଦିଆଯାଇଥିଲା। ଏ କାରଖାନାରେ କପଡ଼ା ଉତ୍ପାଦନ କରିବା ପାଇଁ କାରିଗରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯାହା ପାଇଁ କାରିଗରମାନଙ୍କୁ ରାଜାଙ୍କ ଘୋଷଣା ମୁତାବକ ପାରିଶ୍ରମିକ ଦିଆଯାଉଥିଲା। କିନ୍ତୁ କଞ୍ଚାମାଲକୁ ବ୍ୟବସାୟୀମାନଙ୍କୁ ରାଜ୍ୟଠାରୁ କିଣିବାକୁ ପଡ଼ୁଥିଲା ଓ କାରଖାନାରେ ତିଆରି ପ୍ରସ୍ତୁତ ଦ୍ରବ୍ୟ ସବୁକୁ ରାଜ୍ୟ ନିଯୁକ୍ତ ଲୋକମାନଙ୍କୁ ହିଁ ବିକ୍ରି କରିବାକୁ ପଡ଼ୁଥିଲା। ପୁଞ୍ଜିବାଦର ସଂଜ୍ଞା କେବଳ ସମ୍ପତ୍ତିର ବ୍ୟକ୍ତିଗତ ମାଲିକାନା ନୁହେଁ, ବାଣିଜ୍ୟ କାର୍ଯ୍ୟରେ ରାଜ୍ୟର ମଧ୍ୟ କମ୍ ହସ୍ତକ୍ଷେପ ରହିବା କଥା। କିନ୍ତୁ ଏ ବ୍ୟବସ୍ଥାରେ ରାଜ୍ୟ ସିଧାସଳଖ ଭାବରେ କଞ୍ଚାମାଲର କ୍ରୟଠୁ ଆରମ୍ଭ କରି ଉତ୍ପାଦିତ ଦ୍ରବ୍ୟର ବିକ୍ରି ପର୍ଯ୍ୟନ୍ତକୁ ନିୟନ୍ତ୍ରଣ କରୁଥିଲା। ଏହି କାରଣରୁ ଏ ବ୍ୟବସ୍ଥାକୁ ପୁଞ୍ଜିବାଦର ଏକ ଝଲକ କହିପାରିବା, କିନ୍ତୁ ପୁଞ୍ଜିବାଦ ନୁହେଁ। ପରବର୍ତ୍ତୀ ସମୟରେ ସପ୍ତଦଶ ଶତାବ୍ଦୀରେ ୟୁରୋପ ବାଣିଜ୍ୟବାଦ ଆଡ଼କୁ ଆଗେଇଥିଲା। ଏହାକୁ ପୁଞ୍ଜିବାଦର ପ୍ରାରମ୍ଭିକ ରୂପ କୁହାଯାଇପାରିବ। ବାଣିଜ୍ୟବାଦ ହେଉଛି ଯେତେବେଳେ ଏକ ଦେଶ ବିଦେଶରେ କେବଳ ନିଜର ଜାତୀୟ ବ୍ୟବସାୟୀମାନଙ୍କର ସ୍ୱାର୍ଥକୁ ଆଗକୁ ବଢ଼ାଇବା ପାଇଁ କାମ କରେ। ବାଣିଜ୍ୟବାଦ ଅନୁସାରେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବାଣିଜ୍ୟ ମାଧ୍ୟମରେ ନିଜ ଦେଶର ଧନ ବୃଦ୍ଧି କରାଯାଇଥାଏ, କିନ୍ତୁ ଏହି ଧନ କିଛି ଧନୀ ଓ ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କ ପାଖରେ ହିଁ ରହିଯାଇଥାଏ। ରାଷ୍ଟ୍ରଗୁଡ଼ିକ ନିଜ ଉପନିବେଶରେ ଅନେକ କଟକଣା ଲଗାଇ ନିଜ ଉପନିବେଶଗୁଡ଼ିକୁ କ୍ଷେତ୍ରରେ ରଖି ନିଜେ ଲାଭ ଉଠାଉ। ଯେତେ ସବୁ ବ୍ୟାପାରିକ କାର୍ଯ୍ୟ ଉପନିବେଶ ଓ ମାତୃଦେଶ ମାଧ୍ୟମରେ ହେଉଥିଲା, ସେ ସମସ୍ତ ବାଣିଜ୍ୟବାଦ ଅନ୍ତର୍ଗତ ଥିଲା। ଉଦାହରଣ ପାଇଁ, ବ୍ରିଟିଶ ଶାସନ ସମୟରେ ଲୁଣ ବେପାର ମଧ୍ୟରୁ ଗୋଟେ। ଭାରତରେ ବହୁତ ବଡ଼ ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଅଛି, କିନ୍ତୁ ବ୍ରିଟିଶମାନଙ୍କ ପାଖରେ ଲୁଣ ମାରିବାର ଏକଚାଟିଆ ଅଧିକାର ଥିଲା। ଏହି କାରଣରୁ ଭାରତୀୟମାନଙ୍କୁ ଅଧିକ ପଇସା ଦେଇକି ଲୁଣ କିଣିବାକୁ ପଡ଼ୁଥିଲା। ସ୍କଟଲ୍ୟାଣ୍ଡର ଅର୍ଥଶାସ୍ତ୍ରୀ ଆଡମ ସ୍ମିଥ ଲକ୍ଷ୍ୟ କରିଥିଲେ ଯେ ବାଣିଜ୍ୟବାଦ ବିକାଶ ଓ ପରିବର୍ତ୍ତନର ମାଧ୍ୟମ ନୁହେଁ, ଏହା ଏପରି ଏକ ବ୍ୟବସ୍ଥା ଯାହା ବିଶ୍ୱକୁ ଅଗ୍ରଗତିଠାରୁ ଦୂରେଇ ରଖିଛି। ଏହାଦ୍ୱାରା କେବଳ ସମାଜର ବିତ୍ତଶାଳୀ ବର୍ଗମାନଙ୍କର ଫାଇଦା ରହୁଛି ଓ ସମାଜରେ ଅନ୍ୟ ବର୍ଗମାନଙ୍କ ପାଖରେ ଏହାର କୌଣସି ଫାଇଦା ପହଞ୍ଚୁନାହିଁ। ଏକ ମୁକ୍ତ ବଜାର ବା ଫ୍ରି ମାର୍କେଟ ପାଇଁ ତାଙ୍କର ପ୍ରସ୍ତାବ ବିଶ୍ୱରେ ପୁଞ୍ଜିବାଦ ପାଇଁ ବାଟ ଖୋଲି ଦେଇଥିଲା ଏବଂ ତାଙ୍କର ମୌଳିକ ଧାରଣା ଥିଲା ସ୍ୱୟଂର ସ୍ୱାର୍ଥ ସାଧନା ମଣିଷର ପ୍ରାକୃତିକ ପ୍ରବୃତ୍ତି। ସମସ୍ତଙ୍କୁ ମୁକ୍ତ ଭାବରେ ବାଣିଜ୍ୟ କରିବାକୁ ଅନୁମତି ଦିଆଗଲେ ଲୋକେ ଅଧିକ ଲାଭ ଆଶାରେ ବିଜ୍ଞାନ ଓ କୌଶଳ ମାଧ୍ୟମରେ ସ୍ୱଳ୍ପ ବ୍ୟୟରେ ଅଧିକ ଦ୍ରବ୍ୟ ଉତ୍ପାଦନ କରିବେ, ଯାହାକି ପ୍ରତ୍ୟେକ ବସ୍ତୁର ଦରକୁ କମ୍ କରିବ ଓ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ କେବଳ ଧନୀଙ୍କ ଦ୍ୱାରା କିଣାଯାଉଥିବା ବସ୍ତୁକୁ ମଧ୍ୟ କିଣିବା ପାଇଁ ସକ୍ଷମ ହେବ। ଏଥିପାଇଁ କ୍ଷୁଦ୍ର, ଘରୋଇ ଓ ବିଦେଶୀ ବେପାରୀମାନଙ୍କୁ ବେପାରର ଅନୁମତି ଦେବାର ଆବଶ୍ୟକତା ରହିଛି। ସେ ଲେସେଜ୍ ଫେୟାର ବା ଲେଟ୍ ଦେମ୍ ଡୁ ଇଟ୍ ନୀତି ଉପରେ ଗୁରୁତ୍ୱାରୋପଣ କରିଥିଲେ, ଯାହା କୁହେ ବ୍ୟବସାୟ ଉପରେ ସରକାରୀ ବା ଅନ୍ୟ କଟକଣା ଯେତେ କମ୍ ରହିବ ସେତେ ଭଲ। କ୍ରେତାମାନେ ଯାହା ପସନ୍ଦ କରିବେ, ବିକ୍ରେତାମାନେ ସେ ଉତ୍ପାଦ ପ୍ରସ୍ତୁତ କରିବେ। ସେଥିରୁ ଯେତିକି କ୍ରେତାମାନେ ଚାହାନ୍ତି ସ୍ୱେଚ୍ଛାକୃତ ଭାବେ କ୍ରୟ କରନ୍ତି ଓ ବାକି ବ୍ୟର୍ଥ ହୁଏ। ଏଥିରୁ ଉତ୍ପାଦକ ଲୋକମାନଙ୍କ ଚାହିଦାକୁ ବୁଝି ଉତ୍ପାଦନ ସବୁକୁ ସେହି ହିସାବରେ ସୀମିତ ରଖିବେ। ଉଦାହରଣ ପାଇଁ, କ୍ରେତାମାନଙ୍କର ଅର୍ଡ଼ର ହିସାବରେ କାର୍ ଫ୍ୟାକ୍ଟ୍ରିମାନଙ୍କରେ କାର୍ ତିଆରି କରାଯାଇଥାଏ। ସେ ଇନଭିଜିବଲ୍ ହ୍ୟାଣ୍ଡର ମଧ୍ୟ ଧାରଣା ଦେଇଥିଲେ। ବିନା କୌଣସି ନିୟନ୍ତ୍ରଣରେ ଯେଉଁ ଶକ୍ତି କେବଳ କ୍ରେତା ଓ ବିକ୍ରେତାଙ୍କ ସାମର୍ଥ୍ୟ ଆଧାରରେ ବସ୍ତୁର ମୂଲ୍ୟକୁ ଏକ ସର୍ବସମ୍ମତ ସ୍ତରକୁ ଆଣିପାରେ, ସେହି ସ୍ୱୟଂଚାଳିତ ଶକ୍ତିକୁ ଇନଭିଜିବଲ୍ ହ୍ୟାଣ୍ଡ କୁହାଯାଏ। ସେ ଡିଭିଜନ ଅଫ୍ ଲେବରର ମଧ୍ୟ ଧାରଣା ଦେଇଥିଲେ। ଏହାକୁ ଆମେ ଏକ ଉଦାହରଣ ଦ୍ୱାରା ବୁଝିବା। ଉଦାହରଣ ପାଇଁ, ଗୋଟେ ଛୁଞ୍ଚି ତିଆରି କାରଖାନା ଅଛି। ଛୁଞ୍ଚି ତିଆରିର ସବୁ ସୋପାନରେ ଜଣେ ଜଣେ ବ୍ୟକ୍ତି ଅଛନ୍ତି। ଜଣେ ବ୍ୟକ୍ତି ତାରକୁ ସିଧା କରିକି ପରବର୍ତ୍ତୀ ସୋପାନକୁ ପଠାଉଛି। ସେ ସୋପାନରେ ଅନ୍ୟ ଜଣେ ବ୍ୟକ୍ତି ତାରକୁ କାଟି ଛୁଞ୍ଚିର ଆବଶ୍ୟକୀୟ ଦୈର୍ଘ୍ୟ ଦେଇ ପରବର୍ତ୍ତୀ ସୋପାନକୁ ପଠାଉଛି। ସେ ସୋପାନରେ ଅନ୍ୟ ଜଣେ ବ୍ୟକ୍ତି ଛୁଞ୍ଚିର ମୁନ ପ୍ରସ୍ତୁତ କରୁଛି ଏବଂ ପରବର୍ତ୍ତୀ ସୋପାନକୁ ପଠାଉଛି।
से सोपाନରେ ଅନ୍ୟ ଜଣେ ବ୍ୟକ୍ତି ଛୁଞ୍ଚିର ଅନ୍ୟ ଏକ ମୁଣ୍ଡରେ ଛିଦ୍ର ତିଆରି କରୁଛି ଏବଂ ପରିଶେଷରେ ଛୁଞ୍ଚି ତିଆରି ହୋଇଯାଉଛି। କିନ୍ତୁ ଯଦି ଏସବୁ କାର୍ଯ୍ୟକୁ କେବଳ ଗୋଟେ ଲୋକ କରିଥାନ୍ତା ତେବେ ସେ କେବେ ବି ଅଧିକ ଛୁଞ୍ଚି ଉତ୍ପାଦନ କରିପାରିନଥାନ୍ତା। ଡିଭିଜନ ଅଫ୍ ଲେବର ଦ୍ୱାରା ଉତ୍ପାଦନ ବଢ଼ି ଓ ସମୟ କମ୍ ଲାଗେ ଦ୍ରବ୍ୟ ସବୁକୁ ତିଆରି କରିବା ପାଇଁ। ଏଠି ମୁଁ ଗୋଟେ ଫନ୍ ଫ୍ୟାକ୍ଟ କହିବାକୁ ଚାହିଁବି। ଆଡମ୍ ସ୍ମିଥ୍ ଯେତିକି ସବୁ ମୌଳିକ ଧାରା ସବୁ ଦେଇଥିଲେ କିନ୍ତୁ ସେ କେବେ ବି କ୍ୟାପିଟାଲିଜିମ୍ ଶବ୍ଦର ବ୍ୟବହାର କରିନଥିଲେ। କ୍ୟାପିଟାଲିଜିମ୍ ଶବ୍ଦକୁ କାର୍ଲ ମାର୍କ୍ସ ବ୍ୟବହାର କରିଥିଲେ ଆଉ ସେ ଡାସ୍ କ୍ୟାପିଟାଲ ବହିରେ କ୍ୟାପିଟାଲିଜିମ୍ର ବ୍ୟବହାର କରିଥିଲେ। ପୁଞ୍ଜିବାଦର ପ୍ରକାରଭେଦ। ପୁଞ୍ଜିବାଦ ଅର୍ଥନୀତିକୁ ଆମେ 4 ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଉଛି ଫ୍ରି ମାର୍କେଟ କ୍ୟାପିଟାଲିଜିମ୍, ଯେଉଁଠାରେ ବସ୍ତୁର କ୍ରୟ ଓ ବିକ୍ରୟ ଉପରେ କୌଣସି ପ୍ରତିରୋଧ ନଥାଏ, ନା ଟ୍ୟାକ୍ସ ଥାଏ, ନା ଦ୍ରବ୍ୟର ବିକ୍ରି ଉପରେ କିଛି ରୋକଟୋକ ଥାଏ। ସପ୍ଲାଏ ଓ ଡିମାଣ୍ଡ ଦ୍ୱାରା ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ଷ୍ଟେଟ୍ କ୍ୟାପିଟାଲିଜିମ୍, ଏଠାରେ ଦେଶ ଏକ ପୁଞ୍ଜିପତି ପରି ବ୍ୟବସାୟ କରେ। କମ୍ପାନୀଗୁଡ଼ିକର ମାଲିକାନା ସରକାରଙ୍କ ପାଖରେ ଥାଏ, ଯାହା ଫଳରେ ଯାହା ବି ଫାଇଦା ଆସେ ତାହା ସରକାରଙ୍କର, ଯାହା ବି ନୋକସାନ ଆସେ ତାହା ବି ସରକାରଙ୍କର। ବେସରକାରୀ କମ୍ପାନୀ ଯଦି ଥାଏ ତେବେ ସରକାରଙ୍କ ମାଲିକାନା ତଳେ ହିଁ କାମ କରେ କିମ୍ବା ସରକାରଙ୍କଠୁ ଅନୁମତି ନେଇ କାମ କରେ। ସୋସିଓ ମାର୍କେଟ ଇକୋନୋମି, ଏହି ବ୍ୟବସ୍ଥାରେ ବ୍ୟାପାର ଉପରେ ସରକାରୀ ହସ୍ତକ୍ଷେପ ଅତି ସ୍ୱଳ୍ପ ଥାଏ। ଜନସାଧାରଣଙ୍କର ସାମାଜିକ ସୁରକ୍ଷା, ବେକାରୀ ସମସ୍ୟା, ନିମ୍ନ ଆୟ ଆଦି ସମସ୍ୟା ମୁକାବିଲା ଓ ଏକଚାଟିଆ ବ୍ୟାପାରକୁ ରୋକିବା ପାଇଁ ସରକାର ଆବଶ୍ୟକୀୟ ହସ୍ତକ୍ଷେପ କରନ୍ତି ଓ ଜରୁରୀ ପଦକ୍ଷେପ ନିଅନ୍ତି। ମିକ୍ସଡ ମାର୍କେଟ ଇକୋନୋମି, ଏହି ବ୍ୟବସ୍ଥାରେ ବସ୍ତୁ ଉତ୍ପାଦନ ଓ ବ୍ୟବସାୟରେ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାର ମାଲିକାନା ଥାଏ। ମୁଦ୍ରାସ୍ଫୀତିର ସୁଧାର, ବେକାରୀ ସମସ୍ୟା ଓ ବଜାରରେ ଦେଖାଯାଉଥିବା ସମସ୍ୟା ସରକାର ଅର୍ଥନୈତିକ ପଦକ୍ଷେପ ଦ୍ୱାରା ସୁଧାରିଥାନ୍ତି। ଭାରତରେ ଏହି ବ୍ୟବସ୍ଥା ପ୍ରଚଳିତ। ଏହିସବୁ ପ୍ରକାରଭେଦ ଆମର ବହି ହିସାବରେ ଥିଲା, କିନ୍ତୁ ରିଅଲ ଲାଇଫର ଆପ୍ଲିକେସନ୍ ବହୁତ ହି ଅଲଗା। ସାଉଥ କୋରିଆରେ ବ୍ୟବହାର ହେଉଥିବା କ୍ୟାପିଟାଲିଜିମ୍ ଆମେରିକାରେ ବ୍ୟବହାର ହେଉଥିବା କ୍ୟାପିଟାଲିଜିମ୍ଠୁ ଅଲଗା। ସେମିତି ହିଁ ଆମେରିକାରେ ବ୍ୟବହାର ହେଉଥିବା କ୍ୟାପିଟାଲିଜିମ୍ ଜର୍ମାନୀରେ ବ୍ୟବହାର ହେଉଥିବା କ୍ୟାପିଟାଲିଜିମ୍ଠୁ ଅଲଗା। ଜର୍ମାନୀରେ ବ୍ୟବହାର ହେଉଥିବା କ୍ୟାପିଟାଲିଜିମ୍ ଚୀନରେ ବ୍ୟବହାର ହେଉଥିବା କ୍ୟାପିଟାଲିଜିମ୍ଠୁ ଅଲଗା। ଏ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାପିଟାଲିଜିମ୍ ନିଜର ସ୍ୱତନ୍ତ୍ର ଭିଡ଼ିଓ ଡିଜର୍ଭ କରନ୍ତି। ତ ଯଦି ଭଲ ରେସ୍ପନ୍ସ ମିଳିବ ଏ ଭିଡ଼ିଓରେ ଆମେ ଏ ସିରିଜକୁ କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।